ନମସ୍କାର, ଦୀକ୍ଷାକ୍ସ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଓଡ଼ିଶାର ଅଥେଣ୍ଟିକ୍ ରେସିପି, ଯେଉଁଟାକି ମୁଆଁ ପିଠା। ସବୁ ପର୍ବପର୍ବାଣୀରେ ଆମେ ବହୁତ ପ୍ରକାର ପିଠା ବନେଇଥାଉ, କିନ୍ତୁ ଏହି ମୁଆଁ ପିଠାକୁ ଥରେ ବନାନ୍ତୁ, ଏହା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଦେଖନ୍ତୁ, ମୁଆଁ ପିଠା ବହୁତ ସ୍ପଞ୍ଜି ମଧ୍ୟ ହେଇଥାଏ, ତୁଳା ପରି ନରମ ହେଇଥାଏ, ଖାଇବାକୁ ମଧ୍ୟ ବହୁତ ଜୁସି ଲାଗିଥାଏ। ତ ଏହା ପ୍ରସ୍ତୁତ କରିବା ବହୁତ ସହଜ, ସେଥିପାଇଁ ମୁଁ ପ୍ରଥମେ ଏହିସବୁ ସାମଗ୍ରୀକୁ ୟୁଜ୍ କରିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ବିରିକୁ ରାତିରେ ବତୁରେଇ ରଖିଥିଲି। ବିରି ବହୁତ ବଢ଼ିଆ ଭାବରେ ବତୁରି ମଧ୍ୟ ଯାଇଛି। ଏବେ ସେମ୍ ପରିମାଣର ଗ୍ଲାସ୍ରେ ମୁଁ ଅରୁଆ ଚାଉଳକୁ ବତୁରେଇ ନେଇଥିଲି। ଅରୁଆ ଚାଉଳ ମଧ୍ୟ ବହୁତ ବଢ଼ିଆ ଭାବରେ ଆମର ବତୁରି ଯାଇଛି, ଦେଖନ୍ତୁ। ତା ସହିତ ମୁଁ ପୁର ଦେବା ପାଇଁ ଗୋଟେ ନଡ଼ିଆକୁ କୋରି ଦେଇଥିଲି। ନଡ଼ିଆ କୋରାକୁ ମଧ୍ୟ ଏଇ ଗୋଟେ କପ୍ରେ ମୁଁ ରଖିଛି, ଦେଖନ୍ତୁ କୋରିକି। ଏହିପରି ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଛି। ତା ସହିତ 100 ଗ୍ରାମ ଗୁଡ଼କୁ ମଧ୍ୟ ରଖିଛି। ଗୁଡ଼ ଆଉ ନଡ଼ିଆ କମ୍ବିନେସନ୍ ବହୁତ ବଢ଼ିଆ ଥାଏ ପୁର ପାଇଁ। ତା ସହିତ ଟିକେ ଫ୍ଲେଭର୍ ଆସିବା ପାଇଁ 3ରୁ 4ଟି ଗୁଜୁରାତିକୁ ଛେଚିକି ମୁଁ ରଖିଛି, ଯେଉଁଟାକି ପୁରରେ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମଧ୍ୟ ନେଇଛି। ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ବହୁତ ବଢ଼ିଆ ଭାବରେ ଆମେ ଏହି ବିରିକୁ ପୁରା ଚିକଣ କରି ବାଟିଦେବା। ମନେ ରଖିଥିବେ, ବିରି ବାଟିଲା ବେଳେ ସେଥିରେ ଅଳ୍ପ ପାଣି ଦେବେ, ବେଶୀ ପାଣିଆ କରିବେନି, ପିଠା ଆମର ଖରାପ ହେଇଯିବ। ପରିମାଣ ଭାଗ ମାପ ସବୁ ଠିକ୍ ରହିଲେ ଆମର ପିଠା ବହୁତ କଅଁଳିଆ ବନିବ। ଏଥିରେ ଏହିପରି ଅଳ୍ପ ପାଣି ଦେଇ ହିଁ ଗ୍ରାଇଣ୍ଡ କରିବେ। ଏବେ ଦେଖନ୍ତୁ, ଆମର ବିରି ବହୁତ ବଢ଼ିଆ ଭାବରେ ବାଟି ହୋଇସାରିଛି। ପୁରା ଚିକଣ କରିକି ମୁଁ ବାଟିଛି। ଏହାର କନସିଷ୍ଟେନ୍ସି ଠିକ୍ ଏହିପରି ହିଁ ରଖିବେ, ବେଶୀ ପତଳା କରିବେନି କି ବେଶୀ ଗାଢ଼ା କରିବେନି। ଏବେ ସେମ୍ ବ୍ଲେଣ୍ଡିଂ ଜାର୍ରେ ମୁଁ ବତୁରେଇ ରଖିଥିବା ଅରୁଆ ଚାଉଳକୁ ମଧ୍ୟ ପୁରା ଚିକଣ କରିକି ବାଟି ଦେଉଛି। ଏହିପରି ଏଥିରେ ବି ପାଣି ଅଳ୍ପ ହିଁ ଦେବେ। ଚିକଣ ହେବା ଦ୍ୱାରା ପିଠା ବି ମଧ୍ୟ ଆମର ଚିକଣ ଦେଖାଯିବ ଆଉ ବହୁତ କଅଁଳିଆ ବନିବ। ଏବେ ପୂର୍ବରୁ ବିରି ଯେଉଁ ବାଟିକି ରଖିଥିଲେ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ହାତ ସାହାଯ୍ୟରେ ଏହିପରି ବହୁତ ବଢ଼ିଆ ଭାବରେ ଫେଣ୍ଟି ଦେବା। ଏହାକୁ ଅଧିକ ପରିମାଣରେ ଫେଣ୍ଟିବା ଦ୍ୱାରା ଏହା ବହୁତ ଫ୍ଲଫି, ସ୍ପଞ୍ଜି ମଧ୍ୟ ହେଇଥାଏ। ପିଠା ଆମର ଯେତେ ବଢ଼ିଆ ଏକୁ ଫେଣ୍ଟିବେ, ତାହା ବହୁତ ବଢ଼ିଆ ଭାବରେ ଫୁଲିବ ବିରି, ପିଠା ବି ମଧ୍ୟ ବହୁତ ବଢ଼ିଆ ବନିବ। ଏବେ ଦେଖନ୍ତୁ, ମୁଁ ସେଥିରେ ବାଟି ରଖିଥିବା ଚାଉଳକୁ ମଧ୍ୟ ଦେଇ ଦେଉଛି ଏହି ବିରିରେ। ଏବେ ବିରି ଆଉ ଚାଉଳକୁ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏହିପରି ହାତ ସାହାଯ୍ୟରେ ହିଁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଫେଣ୍ଟି ଦେଉଛି, ଯେଉଁଟାକି ବିରିଟା ଫୁଲିଯାଏ। ବିରି ଆଉ ଚାଉଳ ବହୁତ ବଢ଼ିଆ ଫୁଲିକି ଆମର ପିଠା ମଧ୍ୟ ବନେଇବ, ବହୁତ ବଢ଼ିଆ ଫ୍ଲପି ହେବ, ସ୍ପଞ୍ଜି ବି ମଧ୍ୟ ହେବ। ଏହାକୁ ଆମେ ଘଣ୍ଟାରୁ 2 ଘଣ୍ଟା ପାଇଁ ଛାଡ଼ିଦେବା। ଏବେ ପୁର ପ୍ରସ୍ତୁତ ପାଇଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ ପ୍ରଥମେ ଗୁଡ଼କୁ ଦେଇ ଦେଉଛି। ଗୁଡ଼ ଟିକେ ମେଲ୍ଟ ହେବା ପାଇଁ ସେଥିରେ 1ରୁ 2 ଚାମଚ ପାଣି ଦେଇପାରିବେ। ଏବେ ଦେଖନ୍ତୁ, ଗୁଡ଼କୁ ଏହିପରି ଭାବରେ ପାଣି ଦେଲା ପରେ ଟିକେ ଟିକେ ଗୁଡ଼ ମେଲ୍ଟ ହୋଇଯାଉଛି। ଗୁଡ଼କୁ ଏହିପରି ବହୁତ ବଢ଼ିଆ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୁଡ଼କୁ ଆମେ ମେଲ୍ଟ କରିବା। ଗୁଡ଼ ଟିକେ ବହୁତ ବଢ଼ିଆ ଭାବରେ ମେଲ୍ଟ ହେଲା ପରେ ସେଥିରେ ଆମେ ଛେଚିକି ରଖିଥିବା ଛେଚା ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏବେ ତା ସହିତ କୋରା ନଡ଼ିଆକୁ ଦେଇ ଗୁଡ଼ ସହିତ ବହୁତ ବଢ଼ିଆ ଭାବରେ ମିକ୍ସ କରିଦେବା। ଗୁଡ଼ ସହିତ ନଡ଼ିଆକୁ ମଧ୍ୟ ବହୁତ ବଢ଼ିଆ ଭାବରେ 5 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାଜି ନେବେ, ଯେଉଁଟାକି ପୁରରେ ବହୁତ ବଢ଼ିଆ ସ୍ୱାଦ ଦେବ ଇଏ। ଏହି ପୁରକୁ ଆପଣ ଯେକୌଣସି ପିଠାରେ ମଧ୍ୟ ୟୁଜ୍ କରିପାରିବେ। ଏହା ବହୁତ ଟେଷ୍ଟି ଲାଗେ। ମୁଆଁ ପିଠାରେ ଏହି ପୁର ହିଁ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏହିପରି ପୁର ଆମର ରେଡ଼ି ହୋଇସାରିଛି, ବହୁତ ବଢ଼ିଆ ଭାବରେ ଭାଜି ହୋଇ। ଟିକେ କଲର୍ ଚେଞ୍ଜ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବା। ଏବେ ପୂର୍ବରୁ ବାଟିକି ରଖିଥିବା ଏହି ବିରି ଚାଉଳ ପେଷ୍ଟକୁ ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲପି ମଧ୍ୟ ହେଇଯାଇଛି। ଏବେ ଦେଖନ୍ତୁ, ଏବେ ଗୋଟେ ବାଉଲ୍ ନେବା। ସେଥିରେ ଗୁଆ ଘିଅ ମୁଁ ଦେଇଦେଉଛି। ଗୁଆ ଘିଅକୁ ପୁରା ବାଉଲ୍ର ଚାରି ପାଖରୁ ଲଗେଇଦେବା। ବହୁତ ବଢ଼ିଆ ଭାବରେ ଏହିପରି ଗ୍ଲେସ୍ କରିଦେବେ ଆପଣମାନେ, ଯଦ୍ୱାରା ପିଠା ଆମର ବହୁତ ବଢ଼ିଆ ଭାବରେ ବାହାରି ଆସିବ। ଆଉ ବହୁତ ବଢ଼ିଆ ଫ୍ଲେଭର୍ ମଧ୍ୟ ଦେବ ଘିଅର। ଏବେ ଗୋଟେ ବାଉଲରେ ମଧ୍ୟ ମୁଁ ନେଇଯାଉଛି। ବାଉଲରେ ମଧ୍ୟ ବନେଇ ପାରିବେ, ଏହା ବହୁତ ସହଜରେ ମଧ୍ୟ ବାହାରି ଆସେ। ଏବେ ଦୁଇଟି ଯାକ ବାଉଲରେ ମୁଁ ବହୁତ ବଢ଼ିଆ ଭାବରେ ଘିଅ ମୁଁ ଲଗେଇ ସାରିଛି। ଏବେ ମୁଁ ପ୍ରଥମେ ପୁର ଦେଇଦେବି ଏହି ବାଉଲରେ। ଦେଖନ୍ତୁ, ମୁଁ ଡେକୋରେଟ୍ କରିବା ପାଇଁ ବହୁତ ଟିକେ ପୁର ଦେଇଦେଉଛି ତଳ ଭାଗରେ, ଟିକେ ଚାରିପାଖ ସାଇଡ଼୍ରୁ। ୟା ଉପରେ ମୁଁ ବିରି ଚାଉଳ ବେଟରକୁ ମଧ୍ୟ ଦେବି। ଦେଖନ୍ତୁ, ଏହିପରି ଦେଇ ନେବେ, ଯେମିତି ପିଠା ଖାଇଲା ବେଳେ ପ୍ରତ୍ୟେକଟି ଫ୍ଲେଭରରେ ଆମର ପିଠା ସହିତ ବିରି ଚାଉଳ ସହିତ ଏହି ଫ୍ଲେଭର ଆସିବ ମିଠାର। ଏବେ ତାର ମଝି ଭାଗରେ ଅଧା ବିରି ଚାଉଳ ଦେଇ ସାରିଲା ପରେ ମଝିରେ ପୁଣି ଆଉ ଟିକେ ଆମେ ନଡ଼ିଆ ପୁର ଦେଇଦେବା। ଏବେ ପୁଣି ଆଉ ଟିକେ 2ରୁ 3 ଡଙ୍କି ଆମେ ଦେଇଦେବା ବିରି ଚାଉଳ ବଟାକୁ। ଏହାକୁ ଜମା ପୁରା ଫୁଲ୍ କରିକି ଦେବେନି, ଟିକେ ଗେପ୍ରେ ହିଁ କରିକି ଦେଇଥିବେ। ଏବେ ୟାର ଉପରେ ଭାଗରେ ମଧ୍ୟ ପୁରା ଆମେ ଡେକୋରେଟ୍ କରିପାରିବା। ଏହିପରି ଆପଣ ଚାହିଁଲେ କାଜୁ, କିସମିସ୍, ଡ୍ରାଏ ଫ୍ରୁଟ୍ ବି ଦେଇପାରିବେ। ଏବେ ଏହାକୁ ଆମେ ସେମ୍ ପ୍ରୋସେସ୍ରେ ଦୁଇଟି ବାଉଲରେ ମଧ୍ୟ ଆପଣ ଏହିପରି ପ୍ରୋସେସ୍ରେ ହିଁ କରିବେ। ପ୍ରଥମେ ବିରି ଚାଉଳକୁ ଦେବେ ବେଟରକୁ, ତାପରେ ମଝି ଭାଗରେ ଆମେ ପୁର ଦେବା, ତାର ଉପର ଭାଗରେ ପୁଣି ଆମେ ଗୋଟେ ଡଙ୍କି ବିରି ଚାଉଳ ବଟାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ। ଏବେ ତାର ଉପରେ ମଧ୍ୟ ଟିକେ ଡେକୋରେଟ୍ କରି ନଡ଼ିଆ ଟିକେ ଦେଇଦେବା। ନଡ଼ିଆ ଗୁଡ଼ର ଏହି ମିଶ୍ରଣକୁ ଖାଇବା ବେଳେ ବହୁତ ବଢ଼ିଆ ଟେଷ୍ଟ ଦେବ। ଏବେ ପୂର୍ବରୁ ମୁଁ ଇଡିଲି ଛାଞ୍ଚରେ ରଖିଛି, ପାଣିକୁ ସିଝେଇକି ରଖିଥିଲି, ସେଥିରେ ଏହି ବାଉଲକୁ ରଖିଦେବା। ତା ସହିତ ଛାଞ୍ଚ ଲଗେଇକି ସବୁଗୁଡ଼ିକ ପ୍ଲେଟ୍କୁ ମଧ୍ୟ ରଖିବା। ଦେଖନ୍ତୁ, ଏହିପରି ପାଣିକୁ ବହୁତ ବଢ଼ିଆ ଫୁଟିଲେ ହିଁ ରଖିବେ। ତା ସହିତ ଆଉ ଗୋଟେ ଛାଞ୍ଚ ରଖି ଦୁଇଟି ବାଉଲକୁ ମଧ୍ୟ ମୁଁ ଏଠି ରଖିଦେଉଛି। ଏବେ ତାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ଛାଡ଼ିଦେବା। 10-15 ମିନିଟ୍ ପରେ ଦେଖନ୍ତୁ, ଆମର ମୁଆଁ ପିଠା ପୁରା ରେଡ଼ି ହୋଇସାରିଛି ଆଉ କେତେ ବଢ଼ିଆ ମଧ୍ୟ ଫୁଲି ମଧ୍ୟ ଯାଇଛି। ଏବେ ତାକୁ ଆମେ ଚେକ୍ କରିବା ଯେ ଏହା ସିଝିଛି କି ନାହିଁ। ଖାଇବାକୁ ଦେଖନ୍ତୁ, ଏହା ବହୁତ ଟେଷ୍ଟି ଲାଗିଥାଏ। ଦେଖୁଥିବେ, ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ଚେକ୍ କରିକି ଦେଖୁଛି। ଏହା ଦେଖନ୍ତୁ, ଏଥିରେ ଜମା ଲାଗୁନି, ମାନେ ଏହା ଆମର ପିଠା ବହୁତ ବଢ଼ିଆ ଭାବରେ ସିଝିକି ପୁରା ରେଡ଼ି ହୋଇସାରିଛି। ତାକୁ ଆମେ ଗୋଟେ ବାଉଲକୁ ଏବେ କାଢ଼ି ନେବା। ତା ପୂର୍ବରୁ ମୁଁ ପିଠାର ଚାରିପାଖରେ ନାଇଫ୍ ସାହାଯ୍ୟରେ ଏହିପରି କାଢ଼ି ଦେଉଛି, ତାକି ତାହା ଆରାମସେ ବାହାରିଯିବ। ତାପରେ ଗୋଟେ ପ୍ଲେଟ୍କୁ ଦେଇ ତାକୁ ପଲଟେଇ ଦେବା ଏହିପରି ଭାବରେ। ଦେଖନ୍ତୁ, ଆମର ପିଠା ବହୁତ ବଢ଼ିଆ ଭାବରେ ବାହାରି ଆସିଛି ଆଉ କେତେ ଜୁସି ମଧ୍ୟ ଦେଖାହେଉଛି, ତା ସହିତ ବହୁତ ସଫ୍ଟ ମଧ୍ୟ ପିଠା ଆମର ବନିଛି। ଏବେ ମୁଁ କାଟିକି ଦେଖାଉଛି ପିଠା ଆମର କେତିକି ସଫ୍ଟ ହେଇଛି। ଏହି ମୁଆଁ ପିଠାକୁ ଥରେ ନିଶ୍ଚୟ ଘରେ ବନାନ୍ତୁ, ନ ଖାଇଲେ ବିଶ୍ୱାସ କରିବେନି ଏହା ଏତେ କଅଁଳିଆ ଆଉ ଏତେ ସୁଆଦିଆ ବୋଲି। ଏହା ବହୁତ ବଢ଼ିଆ ଲାଗେ। ମାର୍କେଟରେ ଯେଉଁ ମିଠା ମିଳେ, ତାଠୁ ଏହି ପିଠା ବହୁତ ଟେଷ୍ଟି ଥାଏ। ଘରେ ସବୁ ପର୍ବପର୍ବାଣିରେ ଏହି ପିଠା ବନାନ୍ତୁ, ନିଶ୍ଚୟ ଏନ୍ଜୟ କରନ୍ତୁ। ଧନ୍ୟବାଦ।